ମଣିମାଙ୍କର ମହତ୍ତ୍ୱ ହେଉଛି ଭଗା ହାଣ୍ଡି, ଭଗା କୁଣ୍ଡି, ଭଗା ଚାଲଦା, ଭଗା ଟୁକେଇ, ଭଗାଭଗି ଜିନିଷ ସବୁ ଧାଡ଼ରେ ବାଡ଼ିବ। ଆଉ ଯେତିକି ଧାତୁରୀ ମାଗିନା ଆଣିଥିବ, ଏକାନି ସେକାନି ଏକାନି ସେକାନି ନର ଫର ହେଉଥିବ। ଆଉ ଯେତିକି ରାଣ୍ଡ ମାଗିନା ଆଣିଥିବ ଦାଣ୍ଡ କରିକି ମତେ ଦାଣ୍ଡରେ ବସେଇ ଦେଲ ଆ ଯୋଗୀ ରଜା କି ମର। ଆଉ ରାତିରେ ମୋ ପାଖରେ କିଏ ଶୋଇବ ଆ ଶୁଣ୍ଡି ଖଇତା ମର। ମତେ ବୁଲେଇ ନେଇ କିଏ ମଲେଇ ଦବ ଆ ମଦନ ମୋ ପିଲାମାନଙ୍କୁ କିଏ ନେଇବ ଆ ରଜାପତି ମୋର। ହେଲା ନାନି ଯାଇକି ଫୋନ କରେଲା ହେଲା ଝିଅ ବାରିର ପିଲାଣେ କିସ ହେଲା ବା କଣ ସେଟା ତମର ଇଞ୍ଜିନ ମରିଗଲା ବୋଲି ମୋ ଇଞ୍ଜିନ କଣ ବେ ଧରୁଛ ହେଡ଼ି ବା ସେ ମଦନ ଆର ତାଙ୍କ ସାନ ବୋଉର ହଁ ହଁ ତା ଦିଅର ମରିଲା ଯେ ସେ କାନ୍ଦୁଛି ବା କଣ ହେଇଥିଲା ବୋଲେ ସେ ଫ୍ରିଜ ରେ କାଲି ଅଧିକାରୀ ଆଇଥିଲେ ବୁଡୁ ମିଠା କେଜିଡି ଆଣିଥିଲେ ସେ ଗୋଟା ଗୋଟା ଗିଳି ଦେଇକି ଆମେ ଆଇଲା ଡାଙ୍ଗିଆ ହେଇଯାଇଛି। ମତେ ଡାକିଲନି ମୁଁ ଗେଞ୍ଜି ଦେଇଛି ତମେ ତ ମହାପୁର ପାଇଁ ଦଣ୍ଡ ଭୋଗିଆ ଯାଅ କେତେବେଳେ ଗେଞ୍ଜିଅ ମୋ ରାତିରେ ତ ସୁନ ପାମ୍ପୁଡ଼ି ବି ଘେଞ୍ଜୁଛ ହେଲେ ଏବେ ଆଉ କଣ କରିବା ଆକୁ ଗୋଟେ ଘଇତାଡ଼ି ଦରକାର କଣ ଘଇତାଡ଼ି ଆଣିଆ ହଁ ହଁ ଆରେ ମଦନ ଗୋଟେ ଘଇତାଡ଼ି ଗୋଟେ ରେଡ଼ି କରେ ଏ ଗାଁରେ ଆଇଲା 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 ତାର ଗୋଟେ ବିଭାଗ ଅଛି ଗୁଳି ଫୁଟେଇ ପାରିବେନି ଥ ମୁଁ ଯାଇ ପଚାରୁଛି ହଁ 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 ୱା ତମେ ପାଠ ପଢ଼ୁଛ ପଢ଼ୁଛି କେତେ କ୍ଲାସ ପଢ଼ୁଛ ଏମଏସସି ପଢ଼ୁଛି ଏମଏସସି ପଢ଼ୁଛ ଗୁଳି ଫୁଟେଇ ପାରିବେ ନା ପୁରା ଫୁଟେଇ ଦିଇ ମୋ ପିଲା ଧନ୍ୟବାଦ ଗୋଟେ ଗୋଟେ ଏକ୍ଜାମରେ ମୋ ପିଲା ପାସ ପାସ ନା ହଁ ତମର ହେଲେ ତମ ବାବା ମମି ଅଛନ୍ତି ନା ତମ ବାବା ମମି ଟିକେ ଡାକି ଆମ ପିଲା ଆଣ ଦେଖିବେ ଏଠି ନାହାନ୍ତି ହେଲେ ତମ ମାଉସୀ ମଉସା କି ମାମୁ ମାଇଁ କିଏ ଅଛନ୍ତି ନା ଅଛନ୍ତି ତମ କି ଦର ଝିଅ ଦରକାର କାଳୀ ନା ଗୋରୀ ଗୋରୀ ଯେତେ ଗୋରୀ ସେତେ ଷ୍ଟୋରୀ ହଉ ହଇଏ ଯୌତୁକ କଣ ନବ ଯୌତୁକ କଣ ଡିମାଣ୍ଡ କଣ ନବ ଡିମାଣ୍ଡ କଣ ଦଶ ତୁଳା ସୁନା ଆମେ ମାଗି ମାଗି ରଖିଛୁ ବା ଦିଆ ହବ ମାଗି ରଖତ କାମ ତ ଆଉ ଗାଡି ଗାଡିରେ କୋ ଗାଡି ନବ ଫର୍ଚ୍ୟୁନର ଦରକାର ଫର୍ଚ୍ୟୁନର ଅଟି ଅଟି ହବନି ଫର୍ଚ୍ୟୁନର ଆଉ ଦବୁ ଦବୁ ଆମେ ରଖିଛୁ ଘୋଡ଼ା ନା ଗାଈ ନା ଷଣ୍ଢ କଣ ନବ ଘୋଡ଼ା ଏଇ ଘୋଡ଼ାଡି ନେଇ ବୋଲୁଛନ୍ତି ବା ଟାକ୍ଟିକ ଟାକ୍ଟିକ ହେଲେ ଘୋଡ଼ା ନେବେ ନାଇଁ ନାଇଁ ଆମ ଝିଅ ଯାଉ ଡାକ କୋଉ ଝିଅଟା ଚଏସ କରେ ଆସ ଆସ ଧାଇଁ ଆସ କିଏ ବିବାହ ଜଲ୍ଦି ଆଣିଲ ଲେଟ୍ ଟିକେ ରହିଥା ପିଲାଟା ଛାଡ଼ି ଦେଇଥା ଗୋଟେ ଦିନ ତିନିଅ ପିଲା ଆଉ ମୁଦି ନବନି ମୁଦି ଦରକାର ନାହିଁ ଆଉ ତମ ମାମୁ ମାଇଁ କିଛି କହିବେନି ନା ହଉ ହଉ ଆସ ଝିଅ ଘର ପାର୍ଟି ଆସଲ ହଡ଼େ ତମର ଝିଅକୁ ଦେଖ ହଡ଼େ ବୋଉ ପିଲା ଏ ଇଆଡ଼େ ଅନେଇ ଦେ କାହିଁ ଇଆଡ଼େ ଟିକେ ଅନେଇ ଦେ ଇଆଡ଼େ ନା ଇଆଡ଼େ ନା ଇଲୋ ସିଆ ମନ ପାଇଲା ନା ହଁ ମନ ପାଇଲା ମନନୀତ ହେଇଲା ସେଟିଂ ନା ହଁ ହଁ ଗୁଳି ମୋ ପିଲା ଆଖରେ ଦିନ ଚାରି ଥର ଲେଖେ ଫୁଟିବ ହଉ ବସ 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 ଆମର କର ଧନ ରେ ଆମର କର ଧନ ଏକ ଇର ସନରେ ମୋର ନନ୍ଦନ ଆଜି ହେବୁ ଗନ୍ଧ ସଣ
चूरा चूरा हलदी पानी रे गाधुए करल मोर बउल मो पुआ हब बाघर हाथ को दी हाथ है बुरे मो हाथ को दी हाथ है भू माता नाम तर हृदय रखी बुरे मोर नंदन तो माता को न भूली जीबू आसीब सुना पालिंकी रे मो आसीब सुना पालिंकी ताई रे आसीब बहु महर रे मोर नंदन तो जीवन रागर पाई तनु भांगी खीर देली रे मो तनु भांगी खीर देली जतने बढ़ाई थी नंदन रे मोर नंदन मला काल साथी पाई गोसाई मेघाल जल जल्दी मंत्र पढ़ी आम बाहर सर आरी डीजे आना है रॉयल डीजे तमरा कैमरा वाला डाक न डकाई माय पछड़ा कैमरा वाला आयो है बाबू आयो टिके रो अरे कैमरा वाला याडे जल्दी आसो पूरे ही थे जल्दी जल्दी शॉर्ट कट रे बाहर करो हां हां नडिया को जाने जबर फुलमालना बेलची आ तो फुलमाला ए उल्ला उल्ला ए अमर कैमरा वाला आइला कैमरा वाला आइला टिके फटो रो कैमरा वाला आइला ए तमे के उठबा ओ कैमरा वाला इटी इटी पळे आसो वीडियो हबो वीडियो के पाए मिले हमें डाके तू तमे जाओ हां उठला अमर कैमरा वाला रेडी छे हां भाई जान गटा जानू नेले जानू फ्री आओ नाही नाही गटा दो आरे विश्वकर्मा मोर बोपिला ओम मंगलम भगवान विष्णु मंगलम दुराम जहान ओम नमः श्रहान निशा ओम तुम ना तो ना कौन रे सचिन कुमार ओ सिक्स मारियो आगा नहीं नहीं आंको ना मीना खा मीना खा हाँ मीना खा ताना मीना खाई मीना खाई नहीं मीना की ये ताकि सोलो मीना की ओ मीना की बसे ही हाथा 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 कौन टिपको ओ मिश्रम राम राम ओम दिहा जता रावण सिया मंदधरी जथा मित्रुष्य श्रीदेवी जथा उल्ला दिया उल्ला दिया एडा बुझला भोबा मुंडा हमर गुल्ला कर्म एता का हये साहुकारे आज हमर अद कर्म काली पूरा कर्म होछि हम कुले इ देउछि हेलो ए कोन साली गोंटी के पिटा हमरा ए जियो आम झीओ को बढ़िया घंटी पिटा रहा घंटी पिटा दिल झी ओम गजस्य गजिया ए जे नुई गिर पिटा ल
ଯଥା ମିଥୁନ ଶ୍ୟ ଶ୍ରୀଦେବୀ ଯଥା ଅମିତା ବଚନ ଶ୍ୟ ଜୟ ବାଦୁଡ଼ି ଏ ତୋ ମା ଠିଆ କର ବେଦି ବୁଲିଆ ତମେ ଡି ଜେ ବାଲା ଡାକ କାହିଁ ଡି ଜେ ବାଲା ସେଟିଂ ହେଇଛି କି ହଁ ଡି ଜେ ବାଲା କାହିଁକି ନାହିଁ ଡି ଜେ ବାଲା ଅଛନ୍ତି ଅଛନ୍ତି ପଇସା ନବନି କି ଆଗୁଆ ସେ ଡେଇଁବ ଏ ଶାବଳ ପୂଜା ଆମେ ବୋଉ ପିଲାକୁ ଘର ଧରି ପଳେଇଲୁ ହଁ ହଁ ଆଉ ଡିମେଣ୍ଟଟା ତାଙ୍କ ବାପା ମା ସାଥିରେ କଥା ହେବେ ନା ତମେ ଦେଇଦେବ ଏବେ ଦେଇଦେବୁ ତ ଆମେ ଦେଇଦେବ ଏ ପୁଅ ଆସ ଡିମେଣ୍ଟ ନବା ଆସ ଟିକେ ରହୁନ ଇଆଡ଼େ ଆସିରେ କ'ଣ କ'ଣ କହିଥିଲା ଯେ ହଁ ଥବା ଆଉ ଆମେ ପଳେଇଲେ କିଣି ଦେବ ହଁ କ'ଣ ନବ ପିଲା କିଏ ଗାଡ଼ି କହିଥିଲା ଫର୍ଚୁନର କହିଥିଲି ଫର୍ଚୁନର ମା ଆଉ କ'ଣ ରେ ଆଉ ମୁଦି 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 ଦେ ରେ ମୁଦି ଦେ ରେ ହଁ ହେଲା ଆଉ କ'ଣ ଆଉ 10 lakh ମିଳିଥିଲେ 10 lakh 10 lakh ଆଉ କ'ଣ ଆଉ ତୋ ମାଇକିନାର ଦଣ୍ଡି ନହେଲେ ଗାଁଟା ବନ୍ଧା ପକେଇ ଦେ ବୋର୍ଡ଼ରେ ଗିଆ ବଢ଼ଉଛୁ ସେଠି ଯା ଲୋକ ଆଗରେ କହିଲ ଯୌତୁକ ଦିଆଉଥିଲ ପୁରୋହିତ ପୁରୋହିତ କାମ କରିବ ଆମ ଘରେ ବି ତ ତମ ମୁଣ୍ଡ ଖେଳିବ କିଏ ମୋ ପିଲାଉ ତ ମନୁଷ ଲଗେଇରି ବଡ଼ ଧର ଦେଖିରି ତ ଝିଅ ପହିଲା ହାତରେ ବାଡ଼ଉଛୁ ମୋ ପିଲାଉ ଗୋଲାପ ଫୁଲ ସଜେଇ ଦେଇଛି ଖଟ ଖଟ ସଜେଇ ଦେଇଛୁ ତ ଖଟର ପାଉଣାଟା ଦେଇଦବୁ ଆମେ ରାତିକି ହେଲା ରାତିକି ଆଇରେ ପାଉଣାଟା ଦିଆ ହବ ହେଲା ବେଗାଳି ବେଗାଳି ଧାନ ବୁଣ କାମ ସରି ଯିବା ରେ ବିହନ ଆଣିବ ଯା ଘରରୁ ଦେଇଦେବା ଦେଇଦେବା ରେ ହଁ ହଁ ଉଲଉଛି ଉଲଉଛି ରେ ଆଇଲା ଆଣିଲ ଦୁଇ ଚାଉଳ କୋକାନି ଦେବି ମୋତେ ମୁଖ କରି ଦୁଇ ଚାଉଳ ଦେ ଯୁଆଡ଼େ ବେଳ ବାହାରୁଛି ପୂର୍ବ କୁଆଡେ ଯୁଆଡେ ବେଳ ବାହାରୁଛି ବେଳ କୁଆଡେ ବାହାରୁଛି ବେଳେ ବାହାରୁଛି କୁଆଡୁ ଇଆଡୁ ହଁ ଇଆଡ଼ରୁ ବାହାରୁଛି ହଁ ଆଉ ଇଆଡ଼େ ଇଆଡ଼େ ବୁଡ଼ୁଛି ଇଆଡ଼େ ବାହାରୁଛି ଇଆଡ଼େ ଇଆଡ଼େ ପୂର୍ବ ଇଆଡ଼େ ପଶ୍ଚିମ ହଁ ଆଉ ଏ ଦୁଇଟା ଏ ଦୁଇଟା ଦେଖିଲା ସେକାନି ରୋଡ଼ଟା ହଁ ଏକାନି ଘର ଯାକ ଓହ ପୂର୍ବ ଆଡ଼େ ମୁଖ ଏଇଟା ପୂର୍ବ କି
ଏକାନି ପୂର୍ବ ଆଡ଼େ ମୁଖ ଏକାନି ହଁ ଠିକ ଅଛି ପୂର୍ବ ଆଡ଼େ ମୁଖ କଲି ଏଇଟା ଶୁଭ ହାତ ସାହୁକାରେ ଦେଖ ହଁ ହେଲି ଦୁଇ ତଳ ଦେଲା ବେଳକୁ ମାତ୍ର କାତିଲେ କଥା ହେବ ନା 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 କାତିଲେ କଥା ହେବେନି ଜୟ ଗୋପାଳପୁର ଯିବା ରେ ମୁଁ ଆରମ୍ଭ କରିନି ସାହୁକାର ଅଛି ପାଖରେ ସୁନ ପାମ୍ପଡ଼ି ବେପାର ରାତିକି ଆସିଗଲା ରାତିକି ଆଉ କୁଆଡ଼େ ଯିବା କହୁନ ଲୁଣି ପାଣି ଲୁଣି ପାଣି ଏବେ ଏକୋଳା କୁକୁରଟା ବେ ତା ପଛରେ ଆଉଥରେ କିଏ ଆଉଛି ପରା ଗୋଟେ ତା ପିଲାଟା ହେଡ଼ି ବା କାଳି କୁଆଡ଼େ ଯିବା ଡାକୁଛି ରହିଲ ଦୁ ଚାଳ ଦେଉଛି ଦିଅ ସରିଲା ପରା ବା ସାହୁକରେ ଲଗେଇ ଆସ କାହାକୁ ତମକୁ କିସ ଦୁ ଚାଳ ଆଉ ସେମିତି କହୁନୁ ଆଉ ଲଗେଇବି ଆଉ କ'ଣ ଭାବୁଛ ନା କ'ଣ ତତେ ଲଗେଇଲ ମୋର ମଝିକିଆ ଲଗା ଆଉ କୋଉଠି ନାହିଁ ତୋର ମଝିକିଆ ଲଗେଇ ଇଆଡ଼ା ଉଠୁନୁ ଲ ଉଠଲ ଆଉ ଉଠିପାରିନି କାଟୁଛି ଠିଆ ହଉନୁ ତ ଭାଇ ଭାକୁଡ଼ା କୁଆଡ଼େ ଗଲା ଡାକେ ଆରେ ମନଲ ଆରେ ଦୁ ଚାଳ ଲଗଉନି ରେ ନା ଭାବୁ ହଳିଆ ଘିରିକା ମାରଟା ଦେଖ ଏ ସହକାରେ କିଏ ଘିରିକିରି ଘିରିକିରି ଗୋଟେ ଥର ଇଏ କାମ ଛିଡ଼ି ଦଉଛି ଏକାନି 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 ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଚାରି ପଟରେ ରହିକି ଜୁହାର କରିବୁ ସେ ସତ ହବନି ଆଉ ଯୋଉ ଛବିଶ ତାରିଖରେ ନରେନ୍ଦ୍ରପୁରରେ ଯୋଉ ବିହନ ବୁଣା ହେଇଥିଲା ସେଟା ଗଜା ହେଲା ନାଇଁ ରେ ଗଜା ନାଇଁ ବହୁତ ଘାସ ହେଇଯାଇଛି କି ଘାସ ରେଡ଼ା ବେଡ଼ୁଆ ମଥାବୁଡ଼ି ରଙ୍ଗ ଦୌଡ଼ିଆ ଚାରିଟା ଘଣ୍ଟା ଏକା ହେଲେ ଗୋଟେ କାମ କର ସକାଳୁ ଉଠିକିରି ପାଞ୍ଚରୁ ଉଠିକିରି କାକର ଟାଇମ୍ରେ ଯିବ ଦିଓଳିଆ ଯାକ ଘଡ଼ିଏ ଘଡ଼ିଏ ବାଛିଦେବ ବାହାରିବ ଆମ ହାତଟା ଗୁଲୁ ଗୁଲୁ କରିଛି ତ ବିଲୁ ଯାଇ ରାମ୍ପୁ କି ତତେ ରାମ୍ପିଆକୁ କହିଲି କି ମୁଁ ଆଉ ବାଛିଆର ଯାହାକି ରାମ୍ପିଆଟା ତାହା ଆମେ ମୂଲିଆ କରିଦେବୁ ମୂଲିଆ କରିବ ଆଚ୍ଛା ଏବେ ଥିବେ ମୂଲିଆ ହଁ ବେଳ ଓଡ଼ିଆ ଗେଟ୍ ବଜାରରୁ ଗଡ଼ିକିରି ଥିବେ ଓହୋ କେତେ ଦିନ ଆମ ଘରୁ ଆଇଲ ବା ତମେ କୁଆଡ଼େ ପଳେଇଥିଲ ରେଙ୍ଗୁନି କୁଆଡ଼େ ଯାଇଥିଲ ହେରି ତତେ ନା କ'ଣ ତମେ କୁଆଡ଼େ ଯାଇଥିଲ ହେରି ବା ଗୋଟେ ରେଙ୍ଗୁନ ଆଡ଼େ ପଳେଇଥିଲ ରେଙ୍ଗୁନ ଆଡ଼େ ହେଲେ ତମର କ'ଣ କାମ ଅଛି କି ବା ତମେ ତ କାମ ଥିଲା ଆଗ ଆମ ଘର ଆଡ଼େ ଆଉଛ କ'ଣ ବେଲେ ଖାଇଛ କି ନା ନାଇଁ ଖାଇଦେଇଛି ଯେ ଅଳ୍ପ ତମ ଘରେ ଖାଇ ଯାଇଛ ବେଲେ ଆମ ଘରେ ହାତରେ ଧୋଇ ପକେଇ ଆସ ବେଲ ତମର ପାଚିଛି ଏ ମା ବେଲ ପାଚିନି ବେଲ ପାଚିଛି ସେଟା ଠିକ ନା ଏ ବେଲ ଦେଖୁଛ ହେଲେ କ'ଣ ଆମର ବାଛିଆକୁ ଯିଏ ହେଲା ତମର କ'ଣ ତଳର ଏପଟେ କିଏ ତମର ତଳର ହଉଛି ଘାସ ଘାସ ତଳର ଘାସ ହଉଛି ସାହୁକାରର ସାହୁକାର ଉଠୁଛି କି ଆରେ ସାହୁକାର ଘାସ ବୋଲେ ସାହୁକାର ବିଲର ଘାସ ଲଡ଼ରେ ବୁଝିବ ବୋଲି ମୁଁ ଟିକେ କେତେ ଟଙ୍କା ଦବ କୁହ ତମର କେତେ ଟଙ୍କା କେତେ ଭରଣ କି ତେର ଭରଣ ଏକୋଇଶ ଦବ ଏକୋଇଶ ଟଙ୍କା ଏକୋଇଶ ଟଙ୍କା ସବୁ ରେଟ୍ ହେଲାଣି ଜାଣିଛ ନା ନାଇଁ ଯେ
ହଉ ହଉ ଦବୁ ଯେ କ'ଣ କ'ଣ କରୁ ବାଛିଅ ରୁଇଅ ଦାଇଅ ଭୂଇଅ ଆ ନୁହଁ ନାଇଁ ନାଇଁ ଘାସ ବାଛିଅ ନା ନୁହଁଲେ କିନି କାମ କରୁ ହଁ ତମର ତମର ଏକା ତମ ବିଲ କୁଆଡ଼େ ଇଆଡ଼େ ଏପଟେ ଇଆଡ଼େ ଲ ତମୁ ହବ ସିଆଡ଼େ ତମର ତମର ଇଆଡ଼େ କିବା ହଁ ହଉ ଆମେ ଆରମ୍ଭ କରୁଛୁ ସବୁ ଦବୁ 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 ନଦୀରେ ପତିଲି ବେତା ଦକ୍ଷିଣ କାଳୀ ମାତାଙ୍କୁ ଲ ମଦଣ୍ଡବତ ମଦଣ୍ଡବତ ମିତ ଆରମ୍ଭ କରୁଛି ଗୀତା ଆମ୍ବ ଗଛ ତିନି କାନା ଆମ୍ବ ପୁଆ ଗାଁର ଲ ଦଣ୍ଡ କାମନା ଦଣ୍ଡ କାମନା ସାରା ଜଗତ ଉଡ଼ୁଛି ବାନା ରଟ ତଡ଼ର ମଙ୍କା ଲ ବଉଳ ରଟ ତଡ଼ର ମଙ୍କା ବଉଳ ଲ ରଟ ତଡ଼ର ମଙ୍କା ମକା ବିକି ବିକି ରଖିଛୁ ଟଙ୍କା ଯେ ଚଲମଲ କାଚ ପକା ଧାନରେ ମାଣ୍ଡିଆ ମିଶୁଲ ବଉଳ ଧାନରେ ମାଣ୍ଡିଆ ମିଶୁ ସରୁ ସରୁ କରି ବନ୍ଧିଆ ବସୁ ଯେ ସାହୁକୁ ସୁନ୍ଦର ଦିଶୁ ପତର ତରୁ ଲ ବଉଳ ଆଙ୍କୁଲ ପତର ତରୁ ବଉଳ ଲ ଆଙ୍କୁଲ ପତର ତରୁ ତୋତେ ଘେନି ଯିବି ସମ୍ବଲପୁର ଯେ ଧାନରୁ ଆରୁ ଇସରୁ ଆମ୍ବ ଗଛ ଆବୁ ଆବୁ ଲ ବଉଳ ଆମ୍ବ ଗଛ ଆବୁ ଆବୁ ବଉଳ ଲ ଆମ୍ବ ଗଛ ଆବୁ ଆବୁ ଯଦି ହୋଇଥିବୁ ପିଲାର ବାବୁ ଯେ ସାତରା ଦେଖେଇ ନବୁ ଆମ୍ବ ଗଛ ଚକା ଥାଇ ଲ ବଉଳ ଆମ୍ବ ଗଛ ଚକା ଥାଇ ବଉଳ ଲ ଆମ୍ବ ଗଛ ଚକା ଥାଇ ହୋଳିଆ ମାଇ ପୋଚକଟା ଖାଇ ସେ ବୁଲୁଥିଲା ସାଇ ସାଇ ତର ଯାଦୁଆ ଅଣ୍ଟକ ମୂଳକଣ୍ଟକ କନେଇର ବାପ କଣ ଦେଇକି ଆମକୁ ଦେବେ କନେଇର ମାଲ ତୁ ଦେଇକି ଆମକୁ ଦେବେ କନେଇର ମାଲ ମୁଁ ବେଳ ବୁଡ଼ି ଗଲେ ଗାଈ ବାନ୍ଧିବି
କନାଇର ମାଲ କନେଇ ବାପ ମୋର ଧାନ ବାଛୁ ବାଛୁ ରହିଲା ପାଟୁ କନେଇର ବାପ ମୋର ଧାନ ବାଛୁ ବାଛୁ ରହିଲା ପାଟୁ କନେଇର ବାପ ମୋର ଆମ୍ବୁଲ ଫଡ଼କୁ ରାତିକି ଚାଟୁ କନେଇର ବାପ କୁମ୍ଭାର ଘର ତେ ଲୁଣି ପୂର୍ବ ପଟ ବେଳ ନାନିଲ ପଶ୍ଚିମେ ଗଲାଣି ଏବେ ସାହୁକୁ ମାଗ ମେଲାଣି ସାହୁକାରେ ତମର କାମ ହେଇଗଲା ଖାଲି କାଟିଦେଲୁ ହେଲା ବାଛି ଦେଇଛୁ କଠା ହେଇନି କି ଭୂଆ ହେଇନି ସେଟା ତମ ଦାୟିତ୍ୱ ସେ ଧାନ ମେଘ ହେଲାଣି ଦେଖିଲି ନା ଗୁଚ୍ଛା ବୁହିକି ନେଇକିରି ଖଳାରେ ପକେଇବୁ ହଉ ହଉ ଟେକେ ଟେକି ଯ କାମ କରୁ ହାଡ଼େ ଆଡ଼େ ପଇସା ନବ ଇଆଡ଼େ ସିଆଡ଼େ ସାହୁକାର ତମେ କହିଦିଅ ମୁଁ ତାଙ୍କର ହଳିଆ ଲ ସାହୁକାର ଅଛି ଘରେ ଘର ଅଛି ସାହୁକାରକୁ କହିଦେ ଏକୋଇଶ ଏକ ଦେଇଦେବେ ଦେବେ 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 ଯାଅ ଯାଅ ହଁ ଯାଅ ଯାଅ ଏହି ସେବା କଲେ କି ଫଳ ହୁଏ ଖଣ୍ଡିଆ କାମ ଧାମ ହୁଏ ଅନ୍ଧ ଚକ୍ଷୁ ଦାନ ପାଏ ଅପୁତ୍ରୀ ପୁତ୍ର ଦାନ ପାଏ ଭଜା ମୁଗ ଗଜା ହୁଏ ଉଷ୍ଣ ଧାନ ଗଜା ହୁଏ ଶୁଖିଲା କାଠ କଞ୍ଚା ହୁଏ ନିଧନୀ ଧନୀ ହୁଏ ଯିଏ ଯା ମନରେ ବାଞ୍ଛା କରେ ତା ବାଞ୍ଛା ପୂର୍ଣ୍ଣ ହୁଏ ହେ ଋଷିପୁତ୍ର ମଣିମାଙ୍କର ହୁକୁମାଲା ସମସ୍ତ ଉଠ ମୁଣ୍ଡିଆ ମାରିବ ହଉ ହଉ କାଠ କୋଉଠି ଅଛି ରେ ମଣିମା କହିଲେ ଯେ ମୋର ଭକ୍ତ ମାନଙ୍କୁ କହିବ ତାଙ୍କୁ ଲଗେଇବାକୁ ହଳଦୀ ଟିକେ ମିଳୁନି ହଳଦୀ ଟିକେ ବାଟିବାକୁ ଆଜ୍ଞା ଦେଇଛନ୍ତି ପାଣି ମାଠିଆଡ଼ି ଆଣିଲେ ପାଣି ମାଠିଆଡ଼ି ହରି ସିଟ ଅଛି ଆଣ
ପାଣି ମାଠିଆଟା ହବ ପାଣି ମାଠିଆଟା ଏ ପାଣି ମାଠିଆଟା ହେଲେ ପାଣି ଅଛି ସେଠି ଆଣମା ଆରେ ମୁଁ ପାଣି ପକଉଛି ତୁ ଗୁଡ଼ାଟା ଗଡ଼ା ସରିଲା ଆହୁରି ଗୁରୁତର ହବ ଆଚ୍ଛା ତଚଳ କରେ ରେ ସରିଲା ଆଚ୍ଛା ହଲଦି ଟିକେ ନେଇକି ମହାପୁରୁ ଇଏ କରିଦେ ଲଗାଇଲାଣି ମହାପୁରୁ ଅପୁତ୍ରି ପୁତ୍ର ଧାନ ପାଏ ଗଜା ମୁଗ ଗଜା ହୁଏ ଉଷୁନ ଧାନ ଗଜା ହୁଏ ଶୁଖିଲା କାଠ କଞ୍ଚା ହୁଏ ଯିଏ ତା ମନରେ ବାଞ୍ଛା କରେ ତା ବାଞ୍ଛା ପୂର୍ଣ୍ଣ ହୁଏ ସୁପୁତ୍ରେ ମଣି ମାଙ୍କର ହୁକୁମ ହେଲା ସମସ୍ତ ଉଠ ମୁଣ୍ଡିଆ ମାରିବ ଯେତେ ସେବା କଲ ତାଙ୍କୁ କାହିଁ ରହିକିରି ମନୋନୀତ ହେଲାନି ଏଥର ଓଘର ବିପତ୍ତି ଗୋଟେ ଦେଇ ବୋଲି ଆଜ୍ଞା ଦେଇଛନ୍ତି ସହ୍ୟ କରିବ ତ ସବୁ ଏକ ଧ୍ୟାନ ଏକ ମନରେ ଗୁହାରିବା ପଡ଼ ତୁମ ଉପରେ ମସ୍ତ ବଡ ଗଣ୍ଡି ଗୋଟେ ଲଦା ହବ ପାରିବ ତ
ମରଦଣ୍ଡକୁ ଦଣ୍ଡ ଦିଆଯାଉଛି, ଯାହା ଭାଗ୍ୟରେ ଯାହା ଅଛି ତାହା ମୁକ୍ତ ହସ୍ତରେ ଦାନ କରନ୍ତୁ ହେ।